କ'ଣ କରିବି ଯେ, ଏକୁଟିଆ ରହି ରହି ବିରକ୍ତ ହୋଇଗଲିଣି। କେହି ବି ମୋ ସହିତ ମିଶୁନାହାନ୍ତି। ନିଜ ଉପରେ ରାଗ ଆସୁଛି। ଯଦି ମୁଁ ସେଇଦିନ ଝଡ଼ ବର୍ଷାରେ ମୋ ବାପା ମାଆଙ୍କ ସହିତ ଚାଲି ଯାଇଥାନ୍ତି ନା, ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଟିକୁ, ଏମିତି କ'ଣ କହୁଛୁ? ତୋ ସାଙ୍ଗ କେହି ନହେଲେ ନାହିଁ, ମୁଁ ତ ଅଛି ନା। ତୋ ମନରେ ଯାହା କିଛି ବି ଅଛି ନା, ତୁ ମୋତେ କହିପାରିବୁ, ଆଉ ମୁଁ ତ ସାଙ୍ଗ ହେବି। ମିକୁ, ତୁ ସତ କହୁଛୁ? ମୋ ସାଙ୍ଗ କେହି ହେଉନାହାନ୍ତି ବୋଲି ମୋତେ ଭଲ ଲାଗୁନି। ତୁ ଏମିତି ସବୁବେଳେ ମୋ ସାଙ୍ଗରେ ରହିବୁ ନା, ମୋତେ ଛାଡ଼ିକି ଯିବୁନି ତ? ନା, କିନ୍ତୁ ମୋର ଗୋଟେ କଥା ତୋତେ ମାନିବାକୁ ପଡ଼ିବ। କ'ଣ ମାନିବୁ ତ? କ'ଣ ତୁ କହିବୁ ଆଉ ମୁଁ ମାନିବିନି? କ'ଣ କହୁଛୁ କହ। ତୁ ଆଉ କେବେ ବି ମୋତେ ଛାଡ଼ିକି ଯିବା କଥା କହିବୁନି। ଓହୋ, ମୁଁ ମୋ ବାପା ମାଆ ସାଙ୍ଗରେ ଚାଲିଯିବି ବୋଲି କହୁଥିଲି, ତୁ ସେଇ କଥା ପାଇଁ ଏସବୁ କହୁଛୁ ନା? ହଁ ହଉ, ଆଉ ଏ କଥା କେବେ ବି କହିବିନି। ଏବେ ତ ଖୁସି ତ? ଟିକୁର ବାପା ମାଆ ସେଦିନ ଝଡ଼ ବର୍ଷାରେ ଚାଲି ଯାଇଥିଲେ, ଆଉ ସେ ଝଡ଼ ବର୍ଷାରୁ ଟିକୁ ସେଠୁ ବଞ୍ଚି ଯାଇଥିଲା। ସେଇଦିନୁ ତା ସାଙ୍ଗରେ କେହି ବି ମିଶୁନଥିଲେ, କାହିଁକି ନା ତାର ବାପା ମାଆ ନଥିଲେ। ତାକୁ ସମସ୍ତେ ଅନାଥ ଅନାଥ କହୁଥିଲେ, କିନ୍ତୁ ଟିକୁ କାହାକୁ କିଛି କହୁନଥିଲା। ସେ ଚୁପଚାପ ସହି ଯାଉଥିଲା। ଏବେ ତ ସାଥ ଦେବାକୁ ମିକୁ ଆସିଯାଇଛି। ସେମାନେ ଦୁଇ ଜଣ ବହୁତ ଭଲ ସାଙ୍ଗ ହୋଇଗଲେ। ଟିକୁ ମିକୁ ଭଳି ସାଙ୍ଗ ପାଇଥିବାରୁ ସେ ବହୁତ ଖୁସି ହେଲା। ଜାଣିଛୁ ମିକୁ, ତୁ ଯେମିତି ମୋତେ ଭଲ ପାଉ ଆଉ ମୋର ଯତ୍ନ ନେଉ ନା, ମୋ ମା ବି ସେମିତି ମୋତେ ଭଲ ପାଏ ଆଉ ମୋର ଯତ୍ନ ବି ନିଏ। ଓହୋ ଟିକୁ, ମୁଁ ତ ତୋ ସାଙ୍ଗ, ତୋ ପାଇଁ ଏତିକି କରିପାରିବିନି? ସେତିକିରେ ତୋ ମା କଥା ମନେ ପଡ଼ିଗଲା ନା, ବହୁତ ଭଲ ହେଲା। ଆରେ ମିକୁ, ଏ ଦେଖ, ସେପଟେ ଗୋଟେ କ'ଣ ବିଲୁଆ ଆସୁଛି। ଏ ଜଙ୍ଗଲରେ କ'ଣ କେହି ଦେଖାଯାଉନାହାନ୍ତି? ଆରେ ଏ ବିଲୁଆ, ତୁ କ'ଣ ଏଇ ଜଙ୍ଗଲକୁ ଆସିଗଲୁଣି? ଶୁଣେ, ଏଇଠୁ ଜଲ୍ଦି ଚାଲିଯା, ନହେଲେ କିଛି ଭଲ ହେବନି। ଆରେ ଏ ବିଲୁଆ, ତତେ କ'ଣ ଶୁଭିଲାନି? ଯା ଏଠୁ, ଏଠି ଚଢ଼େଇମାନଙ୍କର ରାତ ଚାଲିବ, ଚାଲିଯା ଏଠୁ ତୁ। ଚାଲେ ଯିବା। ମିଟୁ ଆଉ ମିନୁ ବିଲୁଆକୁ କିଛି କହୁଛନ୍ତି ବୋଧେ। ତାପରେ ସେ ଦୁହେଁ ବିଲୁଆ ପାଖକୁ ଆସିଲେ। ଆରେ ତୁମେ ଦୁଇ ଜଣ ତାକୁ ଏମିତି କ'ଣ ପାଇଁ କହୁଛ? ବିଲୁଆ ଭାଇ, କ'ଣ ହେଲା ତୁମେ ଏଠି? ଦେଖୁନ, ଏ ଦୁଇ ଜଣ ମୋତେ କେତେ କ'ଣ କହିଲେଣି, ମୁଁ ଏ ଜଙ୍ଗଲରେ ରହିବାକୁ ଆସିଛି, ଏମାନେ ମୋତେ ମନା କରୁଛନ୍ତି। ମିଟୁ, ତୁମେ ଦୁଇ ଜଣ କ'ଣ ପାଇଁ ମନା କରୁଛ? ଏ ଜଙ୍ଗଲରେ ସମସ୍ତଙ୍କର ଅଧିକାର ଅଛି। ଜଙ୍ଗଲ ନା ତୁମର ନା ଆମର, ପ୍ରକୃତି ଏହାକୁ ଆମକୁ ଦାନ ଦେଇଛି। ଶୁଣ ବିଲୁଆ ଭାଇ, ତୁମେ ଏଇଠି ହିଁ ରହିବ, ମୋ ସାଙ୍ଗରେ ଆସ, ଏମାନେ ତୁମର କିଛି ବି କରିପାରିବେନି। ତାପରେ ବିଲୁଆ ମିକୁ ଟିକୁ ପଛରେ ଚାଲିଗଲା। ବାଟରେ ଯାଉଥିବା ବେଳେ ବିଲୁଆ ଟିକୁ ମିକୁକୁ କିଛି କହିଲା। ଟିକୁ, ମିକୁ, ତୁମେ ବହୁତ ଭଲ। ଯେତେବେଳେ ସେମାନେ ମୋତେ ମନା କଲେ ନା, ମୁଁ ତ ପୁରା ଡରିଯାଇଥିଲି, କିନ୍ତୁ ତୁମେ ଆସିଲ, ମୋ ଡର କୁଆଡ଼େ ଉଭାନ ହୋଇଗଲା। ଧନ୍ୟବାଦ ଟିକୁ ମିକୁ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଜି ତୁମେ ନଥିଲେ ମୁଁ କେଉଁଠି ଥାଆନ୍ତି? ବିଲୁଆ ଭାଇ, ତୁମେ ଜାଣିନ, ମୋ ସାଙ୍ଗ ମିକୁ ବହୁତ ଭଲ। ଆଚ୍ଛା ଟିକୁ, ତୁମେ ଦୁହେଁ ସାଙ୍ଗ, ତୁମ ସାଙ୍ଗରେ ମୋତେ ବି ସାଙ୍ଗ କରିବ? ମୋର ତ କେହି ବି ସାଙ୍ଗ ନାହାନ୍ତି। ଆରେ ବିଲୁଆ ଭାଇ, ଇଏ କ'ଣ କହିବା କଥା କି? ହଉ, ଆଜିଠୁ ଆମେ ତିନି ଜଣ ସାଙ୍ଗ। ଯେବେଠାରୁ ବିଲୁଆ ଜଙ୍ଗଲକୁ ଆସିଲା, ତିନି ଜଣ ବହୁତ ଖୁସିରେ ରହିଲେ। ଗୋଟେ ଗଛ ମୂଳେ ବିଲୁଆ ଗୁମ୍ଫା କରି ରହିଲା, ଆଉ ସେଇ ଗଛ ଉପରେ ଟିକୁ ମିକୁ ଦୁହେଁ ଏକାଠି ଗୋଟିଏ ବସାରେ ରହିଲେ। ଆଉ ଧୀରେ ଧୀରେ ଟିକୁ ମିକୁକୁ ଭଲ ପାଇ ବସିଲା। କିନ୍ତୁ ଏଇ କଥା କେହି ବି କାହାକୁ କହିପାରୁନଥାନ୍ତି। ଏମିତି ଦିନେ ତିନି ଜଣ ବସି କଥା ହେଉଥାନ୍ତି। ବିଲୁଆ ଟିକୁ ମିକୁ ବିଷୟରେ ସବୁ ଜାଣିଥିଲା। ଏ ଦୁଇ ଜଣ ଯାକ କେହି ବି କିଛି କହୁନାହାନ୍ତି, ଆଜି ମୁଁ କହିଦେବି, ସବୁ କଥା କହିଦେବି ଆଜି। ଟିକୁ ଟିକୁ, ଏମିକୁ, ତୁମ ଯୋଡ଼ିଟା ନା ବହୁତ ଭଲ ଲାଗିବ, ତୁମେ ବାହା ହେଇଯାଉ ନା। ମୁଁ ଜାଣିଛି ତୁମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଅ। କ'ଣ ମୁଁ ସତ କହିଲି ନା? ଟିକୁ, ବିଲୁଆ ସତ କହୁଛି, କ'ଣ ତୁମେ ବି ମୋତେ ଭଲ ପାଅ? ହଁ ମିକୁ, ମୋତେ ଡର ଲାଗୁଥିଲା କହିବାକୁ। ଆଚ୍ଛା ଠିକ୍ ଅଛି, ଏବେ ବାହାଘର ହେଇଯାଉ। ତାପରେ ଟିକୁ ଓ ମିକୁର ବାହାଘର ହୋଇଗଲା। ସେ ଦୁହେଁ ବହୁତ ଖୁସିରେ ରହିଲେ, କିନ୍ତୁ ଗୋଟେ ଦୁଷ୍ଟ ଚିଲ ତାଙ୍କ ଖୁସିରେ ନଜର ଲଗାଇଦେଲା। ଆରେ ଏଇ ତ ଶିକାର,
ମୁଁ ଏତେ ଖୋଜୁଛି କ'ଣ ପାଇଁ? ଏମିତି କହି ଚିଲ ଟିକୁ ମିକୁ ଆଡ଼କୁ ଉଡ଼ି ଆସିଲା। ରହିଯା ରହିଯା ଦୁଷ୍ଟ ଚିଲ, ତୁ ଭୁଲ କରୁଛୁ। ଭୁଲ କ'ଣ? ମୁଁ ତମ ଭୋଜନ ଗ୍ରହଣ କରିବାକୁ ଆସୁଛି, ତୁମେ ମୋତେ ଅଟକାନା। ଚିଲର ପାଟି ଶୁଣି ଟିକୁଆ ମିକୁ ବିଲୁଆ ପାଖକୁ ଆସିଗଲେ। ଆରେ ତୁମେ ଦୁହେଁ ଆସିଗଲ, ବହୁତ ଭଲ ହେଲା ତୁମେ ମୋ ପାଖକୁ ଆସିଗଲ। ଆଜି ମୁଁ ତୁମ ଦୁଇଟାଙ୍କୁ ଖାଇବି, ଏ ଦୁଇଟା ପାରକୁ ଆଜି ମୋଠୁ କେହି ବି ରକ୍ଷା କରିପାରିବେନି, ଆଜି ମୁଁ ଖାଇବି ମାନେ ଖାଇବି। ଏମିତି କହିଛି ବିଲୁଆ ଯାଇ ଚିଲର ତଣ୍ଟିକୁ ଝାମ୍ପି ଧରିଲା, ଆଉ ଚିଲ ବେକରୁ ବହୁତ ରକ୍ତ ବାହାରିଲା। ଯନ୍ତ୍ରଣାରେ ଛଟପଟ ହୋଇ ଚିଲ ସେଇଠି ମରିଗଲା। ବିଲୁଆ, ତୁମେ ନଥିଲେ ଆଜି ଆମେ ଚିଲ ପେଟରେ ଥାଆନ୍ତୁ, କ'ଣ କହି ତୁମକୁ ଧନ୍ୟବାଦ ଦେବି ଜାଣିପାରୁନି। ଆରେ ତୁମେ ଦୁହେଁ ତ ମୋ ସାଙ୍ଗ, ତୁମ ପାଇଁ କରିବିନି ତ ଆଉ କାହା ପାଇଁ କରିବି? ମୁଁ ତ ତୁମ ପାଇଁ ମୋ ଜୀବନକୁ ବି ଦେଇପାରିବି, ମୁଁ ତୁମକୁ ବହୁତ ଭଲ ପାଏ। ତା ଛଡ଼ା ସାଙ୍ଗକୁ କିଏ କ'ଣ ଧନ୍ୟବାଦ ଦିଏ କି? ଏମିତି କହିଲେ ମୁଁ ତୁମ ସାଙ୍ଗରେ ଆଉ କଥା ହେବିନି। ବିଲୁଆ, ଏମିତି କ'ଣ କହୁଛ? ମୋ ସାଙ୍ଗର ପରିବାରରେ କାହାର ନଜର ନଲାଗୁ। ହଉ ହଉ, ଏବେ ସିଏ ତ ମରିଗଲାଣି, ତୁମକୁ ଆଉ କେବେ ବି ହଇରାଣ କରିବନି। ତୁମେ ଏବେ ତୁମ ବର୍ଷାକୁ ଚାଲିଯାଅ, ମୁଁ ମୋ ଗୁମ୍ଫାକୁ ଯାଉଛି। ଏମିତି କହି ବିଲୁଆ ଗୁମ୍ଫାକୁ ଚାଲିଗଲା, ଆଉ ଟିକୁ ମିକୁ ବର୍ଷାକୁ ଫେରିଗଲେ। କିଛି ଦିନ ପରେ ମିକୁ ଗୋଟେ ଅଣ୍ଡା ଦେଲା, ଆଉ ସେଥିରୁ ଗୋଟେ ସୁନ୍ଦର ଛୁଆଟେ ବାହାରିଲା। ଛୋଟ ଛୁଆକୁ ପାଇ ଚାରି ଜଣ ଯାକ ବହୁତ ଖୁସିରେ ରହିଲେ। ବୋଉ, ଏ ବୋଉ, ମୋ ସ୍କୁଲ ବ୍ୟାଗ୍ ଚିରିଗଲାଣି, ଆଉ ଗୋଟେ ନୂଆଟା ଆଣିଦେଇ ନା। ମୋ ଧନଟା ବା, ଆଉ କିଛି ଦିନ ସେ ବ୍ୟାଗ୍କୁ ତୁ ନେଇକି ଯା ସ୍କୁଲକୁ, ତା ଭିତରେ ମୁଁ କିଣିଦେବି ନୂଆଟେ। କ'ଣ ଯେ ବୋଉ, ସ୍କୁଲରେ ସମସ୍ତେ ନୂଆ ବ୍ୟାଗ୍ କିଣି ସାରିଲେଣି, ଆଉ ମୋର ଖାଲି ଚିରା ବ୍ୟାଗ୍, ମୁଁ ବି ନୂଆ ବ୍ୟାଗ୍ ନେଇଯିବି। ବୋଉ, ମୁଁ କହିଲି ନା ତୋ ପାଇଁ ଆଣିଦେବି, ତୁ ଯା ମୋ କଥା ମାନେ ସ୍କୁଲକୁ ଯା, ତାପରେ ମୁଁ ନୂଆ ବ୍ୟାଗ୍ କିଣିଦେବି। ମିନୁ ଏମିତି ମିଠୁକୁ ବୁଝେଇଲା, ମିଠୁ ନ ବୁଝି ରାଗିକି ସ୍କୁଲ ଚାଲିଗଲା। ଆରେ ଖାଇକି ଯା, ଏ ପିଲାଟା ରାଗିକି ଚାଲିଗଲା, ଖାଇବା ପରେ ରାଗ ସୁଜେଇ ଦେଇ ଚାଲିଗଲା। ତାପରେ ମିନୁ କାମ କରିବାକୁ ଚାଲିଗଲା। ମିନୁ ମିକୁ ଘରେ କାମ କରେ, ଘର କାମ ବୋଲି ଘର ପୋଛାପୋଛି ଆଉ ଝାଡ଼ୁ କରେ। ସେତିକିରେ ଯାହା ପଇସା ଆଣେ, ଅଧା ପଇସା ତା ସ୍ୱାମୀ ମଦ ପିଇ ଦିଏ, ଆଉ ଅଧା ପଇସାରେ ଘର ଖର୍ଚ୍ଚ ଉଠିଯାଏ। ଆଉ ବଳୁଛି କେଉଁଠୁ ଯେ ନିଜ ପାଇଁ କିଛି ଆଣିବ, ବଳିବା ଜାଗାରେ ପଇସା ଆହୁରି ସର୍ଟେଜ୍ ପଡ଼ିଯାଏ। ତଥାପି ସେମିତିରେ ମିନୁ ତା ଘରକୁ ଚଳେଇ ଦିଏ। ଏଇସବୁ କଥା ମିନୁ ବସି ଭାବୁଥାଏ। ମିନୁର ସ୍ୱାମୀ ମିଟୁ ପେଟେ ମଦ ପିଇ ଆସିଥାଏ। ଆଲୋ ଏ ସୁନ୍ଦରୀ, ସୁନ୍ଦରୀ ଏ ସୁନ୍ଦରୀ, ଏଠି ବସିକି କ'ଣ ଭାବୁଛୁ ବା? ମୋ ସ୍ତ୍ରୀ କେତେ ଚିନ୍ତାରେ ଅଛି, କ'ଣ ହେଇଛିଲ ତୋର? କ'ଣ ହେବ, ଆକାଶଟା ଆଜି ମୋ ମୁଣ୍ଡ ଉପରେ ଛିଡ଼ି ଯାଇଛି, ସେଥିପାଇଁ ଏମିତି ବସିଛି। ଆଲୋ ସୁନ୍ଦରୀ, ରାଗି ଯାଉଛୁ କ'ଣ ପାଇଁ? ଏଇନେ ଏଇନେ ମୁଁ ତୋ ପାଇଁ ଫୁଲ ନେଇ ଆସିଛି, ନେ ନେ ଲଗେଇ ଦେ ଆଜି ମୁଁ। ଲାଜ ନାହିଁ ତୁମ ମୁହଁକୁ, କିଛି କାମ କରିବାର ନାହିଁ, ମୁଁ ଯାହା କାମ କରୁଛି ସେଥିରେ ତୁମେ ପୁଣି ମଦ ପିଇବାକୁ ନେଇଯାଉଛ, କେମିତି ଘର ଚଳୁଛି ଜାଣିଛ? କେବେ ପଚାରିଛ? ଦିନ ରାତି ମଦ ପିଇ ନିଶାରେ ରହିବାଟା ଜାଣିଛ, ଆଉ କିଛି ବି ତୁମକୁ ଜଣା ନାହିଁ। କ'ଣ ହେଲା, ମୁଁ ତୋ ସହିତ ବଦଳରେ କଥା ହେଉଛି ଆଉ ତୁ ମୋ ଉପରେ ଚଢ଼ି ଯାଉଛୁ? ହଁ, ମାଇକିନାର ସାହସ ତ କିଛି କମ୍ ନୁହଁ, ଆଜି ମାରିଦେବି ତତେ। ଏମିତି କହି ମିଟୁ ମିନୁକୁ ବହୁତ ଜୋରେ ମାରିଲା। ଏମିତି ମାରୁ ମାରୁ ମିନୁ ବେହୋସ ହୋଇଗଲା। ତାପରେ ମିଟୁର ନିଶା ଏକାଥରେ ଗାଇବ ହୋଇଗଲା। ମିନୁ ମିନୁ, ତୁମର କ'ଣ ହେଲା? ଉଠ ଉଠ ମିନୁ। ଆରେ ମୁଁ ଏ କ'ଣ କରିଦେଲି, ଇଏ ମରିଗଲା ନା କ'ଣ? ନାଇଁ ନାଇଁ ନାଇଁ, ମୋର ଗୋଟିଏ ବୋଲି ସୁନ୍ଦରୀ ସ୍ତ୍ରୀ, ୟାକୁ ମୁଁ ମରିବାକୁ ଦେବିନି। ମଦ ନିଶାରେ ମୁଁ ଏ କ'ଣ କରିଦେଲି, ସବୁ ମୋର ଭୁଲ, ମୁଁ ଏମିତି କରିପାରିନଥିଲା। ମିନୁ ଏ ମିନୁ ଉଠ, ମୋର ଭୁଲ ହୋଇଗଲା, ଆଉ ଏମିତି ଭୁଲ କେବେ ବି କରିବିନି। ଉଠ ଉଠ ମିନୁ।
ଏମିତି କିଛି ସମୟ ପରେ ମିନୁ ଆଖି ଖୋଲିଲା। ସେଇ ସମୟରେ ମିନୁର ପୁଅ ମିଠୁ ଆସି ପହଞ୍ଚିଲା। ବାପା, ଯେତେବେଳେ ମୁଁ ବଡ଼ ହେଇଯିବି ନା, ମୁଁ ବି ବାହା ହେବି, ଆଉ ମୁଁ ବି ମୋ ସ୍ତ୍ରୀକୁ ବହୁତ ଜୋରରେ ବାଡ଼େଇବି, ବାଡ଼େଇ ବାଡ଼େଇ ତାକୁ ପୁରା ମାରିଦେବି। ପୁଅ ମିଠୁ, ତୁ ଏମିତି କ'ଣ କହୁଛୁ? ନା, ତୁ ସେମିତି କେବେ ବି କରିବୁନି। କାହିଁକି ବାପା, ତମେ ଯଦି ମଦ ପିଇ ବୋହୁକୁ ବାଡ଼େଇକି ମାରିପାରିଲ, ତାହେଲେ ମୁଁ କ'ଣ ପାଇଁ ମାରିପାରିବିନି? ଦେଖିଲ, ତୁମେ ଯାହା କରୁଥିଲ ତୁମ ପୁଅ ବି ତୁମଠୁ ସେୟା ଶିଖୁଛି, ଆଉ କ'ଣ କହିବି ମୁଁ। ହଁ, ମୁଁ ମଦରେ ଏତେ ବୁଡ଼ି ଯାଇଥିଲି ଯେ ମୋ ପୁଅ ଆଉ ସ୍ତ୍ରୀ ତାଙ୍କ କଥା କିଛି ବି ଜାଣିପାରୁନଥିଲି। ମୋର ଭୁଲ ହେଇଗଲା ରେ ପୁଅ, ତୁ ଏବେ ଛୋଟ ଅଛୁ, ଏଇ ବୟସରେ ତୁ ଭଲ କଥା ଶିଖିବାର ଅଛି, ଆଉ ଏମିତି କ'ଣ କହୁଛୁ? ଆଉ କେବେ ବି ଏମିତି କହିବୁନି। ମୋର ଭୁଲ ହେଇଯାଇଛି ପୁଅ, ମୋତେ ତୁ କ୍ଷମା କରିଦେ, ମୁଁ ଆଉ କେବେ ବି ମଦ ପିଇବିନି କି ତୋ ବୋଉକୁ ବାଡ଼େଇବିନି। ବାପା, ତୁମେ ବି ନା ମୋତେ କ୍ଷମା କ'ଣ ମାଗୁଛ ଯେ? ବୋଉ, ଟିକେ ବାପାଙ୍କୁ ବୁଝେଇ ଦେବୁ। ଶୁଣୁଛ, ତୁମେ କ'ଣ ପାଗଳ ହେଇଗଲଣି ନା? ମଦ ପିଇ ପିଇ ତୁମ ମୁଣ୍ଡ ଖରାପ ହେଇଗଲାଣି? ତୁମେ ତୁମ ପୁଅକୁ କ୍ଷମା ମାଗୁଛ? ତାର ଆୟୁଷ କମିଯିବ ଟି? ନା ନା, ଏମିତି ନ ହଉ, ବରଂ ମୋ ଆୟୁଷ ମୋ ପୁଅକୁ ଲାଗିଯାଉ। ନା ମିଠୁ, ଏମିତି କୁହନି, ମୋ ଆୟୁଷ ତୁମକୁ ଲାଗିଯାଉ। ଓହୋ ବାପା, ବୋଉ ଏମିତି କହିଦେଲେ ଆୟୁଷ ଲାଗିଯାଏନି, ସେଥିପାଇଁ ପୁଣ୍ୟ କାମ କରିବାକୁ ହୁଏ ପୁଣ୍ୟ କାମ। ଆରେ ବା, ମୋ ପୁଅ ତ ସବୁ ଜାଣିଗଲାଣି, ସବୁ ଶିଖିଗଲାଣି। ମୋ ପୁଅ ନା ଆଉ ଜାଣିବନି କେମିତି? ଆଉ ସେ କ'ଣ ମୋର ପୁଅ ନୁହଁ? ଯଦି ସେ ତମ ପୁଅ ହେଇଥାନ୍ତା, ତାହେଲେ ତମେ ତ ମଦ ପିଉଛ ଆଉ ବହୁତ କଥା କହୁଛ, ତାହେଲେ ସିଏ ତ ସେମିତି କରିଥାନ୍ତା। ନା, କିଏ ସେମିତି କଲାନି, କାହିଁକି ନା ମିଠୁ ମୋ ପୁଅ। ଏମିତି ଦୁଇ ଜଣ ଯାକ କଥାବାର୍ତ୍ତା ହେଉଥାନ୍ତି। କିଛି ସମୟ ପରେ ମିଠୁ ମିନୁକୁ ନେଇ ଘରକୁ ଚାଲିଗଲା, କାହିଁକି ନା ତା ଦେହ ବହୁତ ଖରାପ ଥିଲା। ଯେହେତୁ ସେ ବେହୋସ ହେଇ ପଡ଼ିଯାଇଥିଲା, ସେଥିପାଇଁ ମିଠୁ ତାକୁ ଘରକୁ ନେଇଗଲା ଆଉ ତା'ର ବହୁତ ସେବା କଲା। କିଛି ଦିନ ପରେ ମିନୁ ଠିକ୍ ହେଇଗଲା, ଆଉ ମିଠୁ ବି ବଡ଼ ହେଇଯାଇଥିଲା, ଆଉ ମିଠୁର ଚାକିରି ହେଇଯାଇଥିଲା। କିନ୍ତୁ ଏଇ କଥା ମିନୁ ଜାଣିନଥିଲା। ବାପ ପୁଅ ମିନୁକୁ ସରପ୍ରାଇଜ୍ ଦେବେ ବୋଲି କହିନଥିଲେ। ମିନୁ ଏମିତି ଖଟ ଉପରେ ବସିଥାଏ ଆଉ କହୁଥାଏ, ମୁଁ ସିନା ଠିକ୍ ହେଇଗଲି, ହେଲେ ଏତେ ଦିନ ଭିତରେ ଏ ବାପ ପୁଅ କେମିତି ରହୁଥିବେ କେଜାଣି, ଆଉ କ'ଣ ଖାଉଥିବେ, ମୋତେ ତ ଏକଥା କେହି ବି କହୁନାହାନ୍ତି, କେମିତି ଚଳୁଥିବେ କେଜାଣି। ମିନୁ ଏମିତି କହୁଥାଏ। ସେଇ ସମୟରେ ମିଠୁ ଚାଲି ଆସିଲା। ମିନୁ, ତୁମେ ଉଠିଗଲ? ଆଚ୍ଛା ମିନୁ, ତୁମେ କ'ଣ ଭାବୁଛ? ଶୁଣ, ତୁମ ପାଇଁ ମୋ ଗୋଟେ ସରପ୍ରାଇଜ୍ ରଖିଛି। ସରପ୍ରାଇଜ୍ କ'ଣ? କ'ଣ ସେଟା ଜଲ୍ଦି କୁହ। ମୋର ଚାକିରି ହେଇଯାଇଛି, ମୋର 2 ମାସ ହେଲା ଚାକିରି ହେଇଯାଇଛି। ମିନୁ, ତୁମେ ତ ମୋତେ ଏ କଥା କହିନ, ଜାଣିଛ ମୁଁ କେତେ ଚିନ୍ତାରେ ଥିଲି ତୁମ ପାଇଁ। କ'ଣ ଆଉ କହିବି, ମୁଁ ପରା ତୁମ ପାଇଁ ସରପ୍ରାଇଜ୍ ରଖିଥିଲି। ଯଦି କହିଦେଇଥାନ୍ତି, ତାହେଲେ ତମେ କ'ଣ ଏମିତି ଏବେ ଯେମିତି ଖୁସି ହେଉଛ, ଆଗରୁ ସେମିତି ଖୁସି ହେଇଥାନ୍ତ? ନାଇଁ ନା, ଏଇଟା ତୁମ ପାଇଁ ସରପ୍ରାଇଜ୍ ଥିଲା। କେମିତି ଲାଗିଲା ମୋ ସରପ୍ରାଇଜ୍? ମିନୁର ଖୁସି ତ କହିଲେ ନ ସରେ। ଏମିତି ଦୁହେଁ ବହୁତ ଖୁସିରେ ଗପସପ ହେଉଥାନ୍ତି। ସେଇ ସମୟରେ ମିଠୁ ଆସି ପହଞ୍ଚିଲା। ବୋଉ, ଯାହା ହଉ, ଭଲ ହେଲା ତୋ ଦେହ ଭଲ ହେଇଗଲା। ବୋଉ, ତୋର ଆଉ ଜମାରୁ ଚିନ୍ତା କରିବାର ଦରକାର ନାହିଁ। ରୋଷେଇ, ଘର ପୋଛା, ଘର ଝାଡ଼ୁ, ଲୁଗା ସଫା, ଏଇସବୁ କାମ ତୋର ଜମା କରିବା ଦରକାର ନାହିଁ, ତୋ ବୋଉ କରିଦେବ। ଆରେ ମିଠୁ, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି କି? କ'ଣ କହୁଛୁ ଜାଣିପାରୁଛୁ ତ? ବୋଉ କ'ଣ ଦୋକାନରେ ବିକା ହେଉଛି ଯେ ତୁ ଯାଇ କିଣି ଆଣିବୁ? ସରପ୍ରାଇଜ୍ ବୋଉ, ଏଇ ଦେଖ ତୋ ବୋଉ। ହଇରେ ମିଠୁ, ତୁ ମୋ ବୋହୁକୁ ନେଇ ଆସିଛୁ, କେଡ଼େ ସୁନ୍ଦର ମୋ ବୋହୁ, ମୋ ଜୀବନ ଧନ୍ୟ ହେଇଗଲା। ଆଗରୁ ମୁଁ ବହୁତ ଦୁଃଖ ପାଇଛି, କିନ୍ତୁ ଏବେ ମୁଁ ବହୁତ ଖୁସି ଅଛି। ହେ ପ୍ରଭୁ, ତୁମର ଲୀଳା ବଡ଼ ଅପାର। ତାପରେ ବୋହୁ ଘର କାମ କଲା, ସମସ୍ତଙ୍କ ଧ୍ୟାନ ରଖିଲା। ଏମିତି ବହୁତ ଖୁସିରେ ମିଠୁର ପରିବାର ଚଳିଲା।